ଏହି କଥାଟି ଶୁଣିଲେ ହୁଏତ ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ, କିନ୍ତୁ ସତ ଯେ ମଣିଷଙ୍କ ପରି ହଷ୍ଟେଲରେ ରହିବେ ଗାଈଗୋରୁ। ତେବେ ଆମେ ଯେମିତି ଘରେ ରହୁଛୁ, ଗାଈଗୋରୁ ବି ଘରେ ରହିବେ, ଫଳରେ ସେମାନେ ଆଉ ଏଣେ ତେଣେ ଶୋଇବେନି କି ଖରା ବର୍ଷାରେ ବାହାରେ ବୁଲିବେନି, ସୁରକ୍ଷିତ ରହିବେ ହଷ୍ଟେଲ ଭିତରେ। ଏପରିକି ପଶୁଙ୍କ ପାଇଁ ହଷ୍ଟେଲ କଥାଟି ଟିକିଏ ଅଡ଼ୁଆ ଲାଗୁଥିଲେ ବି ଗାଈଗୋରୁଙ୍କର ସେବା କରିବା ପାଇଁ ଲୋକଙ୍କର ଆଗ୍ରହ ଦେଖି କବି ସୂର୍ଯ୍ୟନଗର ବିଧାୟିକାଙ୍କ ଉଦ୍ୟମରେ ଚନ୍ଦନପୁର ପଞ୍ଚାୟତରେ ନିର୍ମାଣ ହେବାକୁ ଯାଉଛି 100 ଶଯ୍ୟା ବିଶିଷ୍ଟ ଆଦର୍ଶ ଗୋଶାଳା, ଯାହାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ନିଜେ କବି ସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ। ଏହି ପରିପ୍ରେକ୍ଷୀରେ ସେ ସୂଚନା ଦେଇଛନ୍ତି ଯେ ଏଭଳି ଏକ ଗୋଶାଳା ନିର୍ମାଣ ହେଲେ ମଣିଷ ଓ ପଶୁଙ୍କ ଭିତରେ ସମ୍ପର୍କ ସୁଦୃଢ଼ ହେବା ସହ ଗାଈମାନେ ସୁରକ୍ଷିତ ରହିପାରିବେ। ତେବେ ତାଙ୍କର ଏପରି ମୋହନୀୟତା କାର୍ଯ୍ୟକୁ ଅଞ୍ଚଳବାସୀମାନେ ବେଶ ପ୍ରଶଂସା କରିଛନ୍ତି। ଗଞ୍ଜାମ ଜିଲ୍ଲାରୁ ସୂର୍ଯ୍ୟନାରାୟଣ ବଡ଼ୁଙ୍କ ରିପୋର୍ଟ, କୋଣାର୍କ ଲାଇଭ।